ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଝୋରିଗାଁ ରୋଡ଼ରେ ଘଟିଛି ଅଘଟଣ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ସ୍ଥାନୀୟ ବ୍ୟବସାୟୀ ସଞ୍ଜୀବ ସୁବେଦୀଙ୍କ ଉପରେ ଗୁଳିଚାଳନା। ତାଙ୍କର ଅଣ୍ଟା ତଳକୁ ଗୁଳି ବାଜିଛି। ସଞ୍ଜୀବକୁ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।